ଅଧିକାଂଶ ଚାଷୀ ଧାନ ଅମଳ ସମୟରେ ମଜୁରୀ ବାବଦରେ ବହୁତ ଖର୍ଚ୍ଚାନ୍ତ ହୋଇଥାନ୍ତି। ତେଣୁ ଏଭଳି ପରିସ୍ଥିତିରେ ଯାନ୍ତ୍ରିକ ଉପାୟରେ ଧାନ କାଟିବା ଚାଷୀମାନଙ୍କ ପାଇଁ ଢେର ଲାଭଦାୟକ। ଏହାଛଡ଼ା ଧାନ ଅମଳ ପାଇଁ ବିଡ଼ାକୁ କାନ୍ଧ ଉଚ୍ଚା ଉଠାଇ କାଠ ପଟା କିମ୍ବା ପଥର ଉପରେ ବାଡ଼େଇବା ପାଇଁ ପଡ଼ିଥାଏ। ଏହା ଏକ କଷ୍ଟକର କାମ ହୋଇଥିବାରୁ ଏହା ସାଧାରଣତଃ ପୁରୁଷ ଲୋକମାନେ କରିଥାନ୍ତି। ମହିଳାମାନଙ୍କୁ ଧାନ ବିଡ଼ାକୁ ବାଡ଼ିରେ ବାଡ଼େଇ ବାଡ଼େଇ ଧାନ ଅମଳ କରିବାକୁ ପଡ଼େ। ଏଥିପାଇଁ ବହୁତ ସମୟ ଲାଗେ। ଏବେ କୃଷିଜୀବୀ ମହିଳାମାନେ ଅଳ୍ପ ପରିଶ୍ରମରେ ତଥା ଶୀଘ୍ର ଧାନ ଅମଳ କରିବା ପାଇଁ ପେଡାଲ ବା ପଦଚାଳିତ ଧାନ ଅମଳ ଯନ୍ତ୍ରର ବ୍ୟବହାର କଲେଣି। ଏଥିରେ ପେଡାଲ, ସିଲିଣ୍ଡର ଓ ସିଲିଣ୍ଡର ଉପର ଘୋଡ଼ଣୀ ରହିଛି। କାଠ କିମ୍ବା ଲୁହାରେ ତିଆରି ହୋଇଥିବା ସିଲିଣ୍ଡରରେ ଇଂରାଜୀ ଅକ୍ଷର you ଆକୃତିର ଅନେକ ଗୁଡ଼ିଏ ମୋଡ଼ା ହୋଇଥିବା ତାର ଲାଗିଛି। ଏହି ପାଦଚାଳିତ ଧାନ ଅମଳ ଯନ୍ତ୍ରର ଓଜନ ପ୍ରାୟ 45 କିଲୋଗ୍ରାମ। ଏହାକୁ ଚଳାଇବା ପାଇଁ ମହିଳାଙ୍କୁ ପାଦରେ ବାରମ୍ବାର ପେଡାଲଟିକୁ ମାଡ଼ିବା ପାଇଁ ପଡ଼େ। ଫଳରେ ସିଲିଣ୍ଡରଟି ବୁଲିବା ଆରମ୍ଭ କରେ। ସିଲିଣ୍ଡର ବୁଲିବା ସମୟରେ ଧାନ ବିଡ଼ାକୁ ତା ଉପରେ ଧରି ରଖିଲେ ବିଡ଼ାରୁ ଧାନ ଅଲଗା ହୋଇଯାଏ। ଛିଟିକି ପଡ଼ୁଥିବା ଧାନଗୁଡ଼ିକ ସିଲିଣ୍ଡର ଉପରେ ଲାଗିଥିବା ଘୋଡ଼ଣୀ ଯୋଗୁଁ ଦେହରେ କିମ୍ବା ମୁହଁରେ ବାଜେ ନାହିଁ। ତେବେ ଏହି ଧାନ ଅମଳ ଯନ୍ତ୍ର ବ୍ୟବହାର ସମୟରେ କେତେକ ବିଷୟ ପ୍ରତି ସଚେତନ ରୁହନ୍ତୁ। ଧାନ ଅମଳ ଯନ୍ତ୍ର ବ୍ୟବହାର ସମୟରେ ସାବଧାନତାର ସହ ଧାନ ବିଡ଼ା ଭର୍ତ୍ତି କରିବା ଦରକାର, ନହେଲେ ସିଲିଣ୍ଡରରେ ହାତ ବାଜିଯାଇପାରେ। ଧାନ ଅମଳ ଯନ୍ତ୍ର ଚାଲୁଥିବା ସମୟରେ ପିଲାମାନଙ୍କୁ ଯଥାସମ୍ଭବ ଦୂରରେ ରଖନ୍ତୁ। ଅମଳ ଯନ୍ତ୍ର ବ୍ୟବହାର ସମୟରେ ଢିଲା ପୋଷାକ ପିନ୍ଧନ୍ତୁ ନାହିଁ। ଅମଳ ଯନ୍ତ୍ରରେ ସବୁ ସମୟରେ ଘୋଡ଼ଣୀ ଦେଇ ଧାନ ଅମଳ କରନ୍ତୁ। ଏହି ଯନ୍ତ୍ର ସାହାଯ୍ୟରେ ଦିନକୁ ଅନ୍ତତଃ 2.5 କ୍ୱିଣ୍ଟାଲ ଧାନ ଅମଳ କରାଯାଇପାରିବ।